ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମର ଇଆଡ଼େ ପ୍ରବଳ ବର୍ଷା। ଆପଣଙ୍କର ସିଆଡ଼େ ହେଉଛି ନା ନାହିଁ, କମେଣ୍ଟରେ ଜଣେଇବେ। ବର୍ଷା ଟିକେ ଛାଡ଼ୁ ଛାଡ଼ୁ ଆମେ ରେଡ଼ି ହେଇ ଚା ଓ ଚକୁଳି ଖାଇକି ବାହାରି ପଡ଼ିଲୁ ଜଗତେଶ୍ୱର ଧାମ ଯିବା ପାଇଁ ବା ଆପଣମାନେ ଜାଣିଥିବେ ମିନି କେଦାରନାଥ। ସାଙ୍ଗମାନେ, ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆସନ୍ତୁ, ବୁଲିଯିବେ ଓଡ଼ିଶାର ମିନି କେଦାରନାଥ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଓଡ଼ିଶାର ମିନି କେଦାରନାଥ। ଏହି ଜାଗାଟି ବୈରୀ ଠାରୁ 5 କିଲୋମିଟର ଦୂରରେ ବରାଙ୍ଗୀ ଗ୍ରାମରେ ଅବସ୍ଥିତ। ଦେଖନ୍ତୁ, ପ୍ରଥମେ ଆମେ ମନ୍ଦିର ଦର୍ଶନ କଲୁ। ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କୁ ଆମେ ବୁଲିକି ଦର୍ଶନ କଲୁ। ଏଇ ଜାଗାକୁ ଆମେ ପହଞ୍ଚିକି ଏଠାର ଦୃଶ୍ୟ ଦେଖି ଆମ ମନ ପୁରା ଶାନ୍ତି ହେଇଗଲା। ଇଏ ପୁରା ଅବିକଳ କେଦାରନାଥ ଭଳିଆ ହେଇଛି। ଆସନ୍ତୁ ସାଙ୍ଗମାନେ, ମନ୍ଦିର ଭିତରର ଡିଜାଇନ ଗୁଡ଼ାକ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଆ ଭିତରଟା। ଦେଖନ୍ତୁ ଜଗତେଶ୍ୱର ଠାକୁରଙ୍କୁ ଦେଖନ୍ତୁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, କେତେ ସୁନ୍ଦର ହେଇଛନ୍ତି। ଆମେ ଗଲା ଦିନ ଏଠାରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଥିଲା, କାରଣ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ। ଓ ତାପରେ ଆମେ ସେଠି ଦୀପ ଜାଳିଲୁ। ଏଇସବୁ ମୂର୍ତ୍ତି ଗୁଡ଼ାକ ହେଉଛି ଏଇ ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ। ଓ ତାପରେ ଆମେ ସେଠାରେ ପ୍ରସାଦ ସେବନ କଲୁ। ବାଟରେ ଆସୁଥିଲା ବେଳେ କିଛି ପିଲା ଜାମୁକୋଳି ବିକୁଥିଲେ। ଆମେ ଜାମୁକୋଳି ଘରକୁ ଆଣି ତାକୁ ଭଲସେ ଧୋଇକି, ତାକୁ ଗୋଟେ ଜାଗାରେ ବାହାର କରିକି, ଲୁଣ ଲଙ୍କାଗୁଣ୍ଡ ପକାଇ ତାକୁ ଗୋଳେଇକି ମିକ୍ସ କରିକି ଟିକେ ରଖିଦେଲୁ। ଅଳ୍ପ ସମୟ ପରେ ତାକୁ ଖାଇଲା ବେଳେ କି ସ୍ୱାଦ ଓ ଆମେ ମାର୍କେଟ ବାହାରି ଗଲୁ। ସେଠାରେ ପେଟିସ୍ ଓ ବର୍ଗର ଖାଇକି ଆଜି ଦିନଟା ସାରିଲୁ। ତ ସାଙ୍ଗମାନେ, ଆପଣମାନେ ଦେଖିଥିବାରୁ ଭିଡ଼ିଓଟିକୁ ଧନ୍ୟବାଦ ଓ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।